ଗୋଟେ ମା ସେତେବେଳେ ଖୁସି ହୁଏ, ଯେତେବେଳେ ତା ପିଲା କୌଣସି ଜାଗାରୁ ଜିତିକି ଆସିଥାଏ କିମ୍ବା କୌଣସି କାମରେ ସକ୍ସେସଫୁଲ୍ ହେଇଥାଏ। ସେ ପଢ଼ାରେ ହଉ, ଖେଳରେ ହଉ, ନାଚରେ ହଉ, ଗୀତରେ ହଉ ବା କୌଣସି ଚିତ୍ରରେ ହଉ। କିନ୍ତୁ ମୋ ପୁଅ ଏତିକି ମୋତେ ଏତେ ଖୁସି ଦେଇଛି ଆଜି, ମୋତେ ବହୁତ ଖୁସି ଲାଗୁଛି। ମୁଁ ସେଥିପାଇଁ ଗୋଟେ ଭିଡ଼ିଓ ସେୟାର ନ କରି ରହିପାରିଲିନି ଅଲ୍ ଫ୍ୟାମିଲିକି ଆଉ ଅଲ୍ ଫ୍ୟାମିଲିଙ୍କ ପାଇଁ ବୋଲି, ତାଙ୍କର ଆଶୀର୍ବାଦ, ତାଙ୍କର ଭଲ ପାଇବା ପାଇଁ ବୋଲି ମୋ ପୁଅକୁ ଆଜି ଏ ଜାଗାରେ ପହଞ୍ଚେଇଛି। ସେମାନଙ୍କର ଆଶୀର୍ବାଦ, ମୋର ଅଲ୍ ଫ୍ୟାମିଲିର ସବୁ ଭାଇ ଭଉଣୀମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଆଶୀର୍ବାଦ ଅଛି, ଏମିତି ଆଶୀର୍ବାଦ ଥାଉ। ମୋ ପୁଅ ଦିନେ ନା ଦିନେ ଭଲ ମଣିଷ ହୋଇ ଗଢ଼ି ଉଠୁ। ମୋ ପୁଅକୁ ସ୍ୱାଧୀନତା ଦିବସରେ ତାଙ୍କ ଗାଁ ସରପଞ୍ଚ ତରଫରୁ ଦୁଇଟା ଗିଫ୍ଟ ମିଳିଛି। ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା। ଗିଫ୍ଟ ଦୁଇଟା କିନ୍ତୁ ଆଜି ଆସିକି ପହଞ୍ଚିଲା, ସେଥିପାଇଁ ଆଜି ମୁଁ ଭିଡ଼ିଓ କଲି। ଯେହେତୁ ସ୍କୁଲ ଛୁଟି ଥିଲା 2 ଦିନ, ତାପରେ ହେଉଛି ପୁଅ ବି ପଳେଇଥିଲା ଆଦର୍ଶ ସ୍କୁଲକୁ। ପଞ୍ଚାୟତକୁ ସରପଞ୍ଚ ପାଖରୁ ନିଜ ହାତରେ ସେ ଗିଫ୍ଟ ଆଣିନେଇ ଆମ ଗାଁ ସରପଞ୍ଚ ଆମ ଗାଁ ସ୍କୁଲର ହେଡ଼ମାଷ୍ଟରଙ୍କ ହାତରେ ଗିଫ୍ଟ ପଠେଇଥିଲା। ମୁଁ ଆଜି ଯାଇକି ସ୍କୁଲରୁ ଆଣିଛି। ପୁଅକୁ ଯେହେତୁ ଟାଇମ୍ ହେଲାନି, କାହିଁକିନା ସେ ଦୂରିଆ ଯାଉଛି, ଆଦର୍ଶ ସ୍କୁଲ ତାଙ୍କର ଦୂର, ସେ ଯେହେତୁ ଆଣିପାରିଲାନି, ମୁଁ ଆଜି ଆଣିଛି। ମୋତେ ବହୁତ ଖୁସି ଲାଗୁଛି। ଏ ଗିଫ୍ଟ ଦୁଇଟା ମିଳିଛି ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବାରୁ। ଦେଖନ୍ତୁ, ଏଇ ଗୋଟେ ଗିଫ୍ଟ। ଏଥିରେ କେବଳ ମାନେ ବହୁତ ସୁନ୍ଦର ସୁନ୍ଦର ବହି ଅଛି। ଆଉ ଆଉ ଗୋଟେ ଗିଫ୍ଟ ସେ ଧରିଛି ହାତରେ। ଏ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଏମିତି ସଦା ସର୍ବଦା ମୋ ପୁଅ ଉପରେ ଥାଉ। ସେ ଦିନେ ନା ଦିନେ ଭଲ ମଣିଷ ହୋଇ ଗଢ଼ି ଉଠୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।